ନମସ୍କାର ଦର୍ଶକ ବନ୍ଧୁ। ଆଜି ଆମେ ଯେନ୍ କଥା ହେବାର୍ ଲାଗି ଯାଉଛୁଁ, ଏଇଟା ବହୁତ ପୁରାତନ ବିଜ୍ଞାନ, ଯେନ୍ଟାକି ଭାରତର ଋଷିମୁନିମାନେ ବହୁତ ବର୍ଷରୁ ଆବିଷ୍କାର କରିସାରିଥିଲେ। ଯଦିଓ ସେମାନେ ବହୁତ ବାର ଆମର ସମାଜ ଭିତରକେ ଆନବାର୍ ଲାଗି ଚେଷ୍ଟା କରିଛନ୍, ତଥାପି ମନୁଷ୍ୟମାନଙ୍କର ମନ ନି ଥିବାର୍ ଲାଗି ଇ ଶିକ୍ଷାଟା କୌଣସି ପ୍ରକାର ସାକାର ରୂପ ନେଇ ନି ପାରବା। ବାରମ୍ବାର ସେମାନେ ମାନେ ବିଭିନ୍ନ ସମୟ ଭିତରେ ସେମାନେ ମାନେ ଇ ଶିକ୍ଷାକେ, ଯେନ୍ ଶିକ୍ଷା ମୁଇଁ ଆଲୋଚନା କରବାର୍ ଲାଗି ଯାଉଛେଁ, ସେ ଶିକ୍ଷାକେ ଆନବାର୍ ଲାଗି ବହୁତ ପ୍ରଚେଷ୍ଟା କରିଛନ୍। ନିଜର ଜୀବନର ସବୁ କିଛି ଲଗେଇ ଦେଇଛନ୍ ମଣିଷ ସମାଜର କଲ୍ୟାଣ ହେବା ବୋଲିକିରି। କିନ୍ତୁ ଆଜି ଯାଏ ଇ ଶିକ୍ଷାଟା ମନୁଷ୍ୟ ସମାଜ ଗ୍ରହଣ କରି ନାଇଁ ପାରି। ଇ ତାର କାରଣ ହେଉଛି, ମନୁଷ୍ୟର ମନ ଭୌତିକ ସଂସାର, ଯେନ୍ଟାକି ଜାଗତିକ ଜିନିଷ୍ ମାନେ, ସେ ତାର୍ ପ୍ରତି ବେଶୀ ଆକର୍ଷଣ ରହେସି। ଯେନ୍ ଜିନିଷ୍ ତାହାକେ ମଜା ଲାଗ୍ସି, ମଜଲିସ୍ ଲାଗ୍ସି, ଯେନ୍ ଜିନିଷ୍ ତାହାକେ ବହୁତ ଖୁସ୍ ଲାଗ୍ସି, ସେ ଜିନିଷ୍କେ ହିଁ ଖାଲି କର୍ସି। ଅର୍ଥାତ୍ ଇ ଯେନ୍ ସଂସାରର ଚକଚାକ୍ୟମୟ ବସ୍ତୁମାନେ ଅଛି, ଇ ତାର୍ ପ୍ରତି ଲାଲାୟିତ ହେ, କିନ୍ତୁ ତାର୍ ଶରୀର ଭିତରର ଆତ୍ମଜ୍ଞାନ ପ୍ରତି ସେ ସେତେ ସଚେତନ ନୁହେଁ। ସେ ଇଥରର୍ ଲାଗି ଇ ବିଜ୍ଞାନଟା ଆଜ୍ ତକ୍ ମଣିଷ ସମାଜ ଭିତରକେ ଭଲ୍ କରି ଆସି ନାଇଁ ପାରବାର୍। ଯଦି ବି କିଛି ମହାନ ବ୍ୟକ୍ତିମାନେ ବହୁତ ପ୍ରଚେଷ୍ଟା କରିଛନ୍, ଫିର୍ ବି ମନୁଷ୍ୟ ଗ୍ରହଣ କରବାର୍ ଲାଗି ନାରାଜ ହେ। ଆଜି ଯେନ୍ ବିଜ୍ଞାନ ବିଷୟରେ ମୁଇଁ ଆଲୋଚନା କରବାର୍ ଲାଗି ଯାଉଛେଁ, ସେ ବିଜ୍ଞାନକେ କହେସନ୍ ପ୍ରାଣାୟାମ ବିଜ୍ଞାନ। ଇତାକେ ମହର୍ଷି ଅଥର୍ବ ଆବିଷ୍କାର କରିଥିଲେ ବହୁତ ବରଷ ଆଗରୁ। ସେ ନିଜର ଅଥର୍ବ ବେଦରେ ଲିଖି ଦେଇଛନ୍ ଯେ, ହେ ଅମୃତର ପିଲାମାନେ ବା ଛୁଆମାନେ, ତମେ ଆଉ ଚିନ୍ତା ନାଇଁ କର, ମୃତ୍ୟୁକେ ଆଉ ଭୟ ନି କର। ମୃତ୍ୟୁକେ ଜିତବାର୍ ଗୋଟେ ଉପାୟଟେ ମୁଇଁ ତମର୍ ଲାଗି ଆବିଷ୍କାର କରିଛେଁ। ମରବାର୍ ଆଗନୁ ନିଜକେ ମାରବାର୍ଟା ଶିଖବାର୍ ଗୋଟେ ଉପାୟ ମୁଇଁ ଆବିଷ୍କାର କରିଛେଁ ବୋଲିକିରି ବାର ବାର କହି ଚାଲିଛନ୍ ଏବଂ ତାକର୍ ଅଥର୍ବ ବେଦରେ ସେ ରଚନା ବି କରିଦେଇଛନ୍। ତଥାପି ମନୁଷ୍ୟ ସେଟାକେ ଗ୍ରହଣ କରି ନାଇଁ ପାରବାର୍। ତେଲ୍ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବା ଯେ ମରବାର୍ ଆଗନୁ, ଇ ଶରୀରକେ ଛାଡ଼ବାର୍ ଆଗନୁ ମରବାର୍ଟା ଶିଖବାର୍ଟା ଯେନ୍ ଗୋଟେ ଉପାୟ ବୋଲି କହିଲି, ଏଇଟା ହୁଏତ ମନୁଷ୍ୟମାନଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗୁଥିପାରେ। କିନ୍ତୁ ଏଇଟା ସତ ହେ ଯେ ମରବାର୍ ଆଗନୁ, ଶରୀରକେ ଛାଡ଼ବାର୍ ଆଗନୁ ଭି ଯୋଗୀମାନେ ନିଜର ଶରୀରକେ ବାର ବାର ଛାଡ଼ି ସାରିଥିସନ୍ ଏବଂ ଚାହିଁଲେ କି ସେମାନେ ଛାଡ଼ି ପାରସନ୍। ଇ ବିଜ୍ଞାନର ନାଁ ହେଉଛି ପ୍ରାଣାୟାମ ବିଜ୍ଞାନ। ଇତାକେ ଯଦି ଆପଣ ମାନେ ନିଜର ଜୀବନରେ ଉପାୟ ଠିକ୍ ହିସାବେ, ଉପଯୁକ୍ତ ହିସାବେ ଯଦି ୟୁଜ୍ କରିପାରିଲେ, ବ୍ୟବହାର କରିପାରିଲେ ବେଲେ, ଆପଣଙ୍କର ମନ ଭିତରେ ଯେନ୍ ମୃତ୍ୟୁ ନାମକ ଭୟ ଅଛି, ଆଉ ମୃତ୍ୟୁ ନାମକ ଭୟ ଆପଣଙ୍କୁ ଆଉ ନାଇଁ ସତେନ। ଯେନ୍ଟାକି ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ ମୃତ୍ୟୁ। ଜନ୍ମ ହେଲା ପରେ ଆମେ ବହୁତ ଆଶା ନିରାଶା ଭିତରେ ଚାଲି ଯାଇସୁଁ। ଯେତେବେଲେ ମୃତ୍ୟୁ ବୋଲବାର୍କେ ଶବ୍ଦଟା ଆମର୍ କାନ୍କେ ଆସି ଯାଇସି, ସେତେବେଲେ ଆମେ ଦୁଃଖେ ଭାଙ୍ଗି ପଡ଼୍ସୁଁ। କିନ୍ତୁ ଏଇ ବିଜ୍ଞାନ ଆପଣମାନଙ୍କୁ ମୃତ୍ୟୁ ନ ବି ଉପରକେ ନେଇଯିବା ବିଜ୍ଞାନରେ। ଆସନ୍, ଏ ବାବଦରେ ଜାନ୍ମା। ଆମେ ଇ ବ୍ରହ୍ମାଣ୍ଡୀୟ ଚେତନା ସାଙ୍ଗେ ଡାଇରେକ୍ଟଲି ଯଦି ବି ସଂଯୁକ୍ତ ନୁହେଁ ସେ, ଆମର୍ ପ୍ରାଣବାୟୁଟା ଇ ବ୍ରହ୍ମାଣ୍ଡୀୟ ଚେତନା ସାଙ୍ଗେ ଜଡ଼ିତ। ବ୍ରହ୍ମାଣ୍ଡର ପ୍ରତ୍ୟେକ କଣିକା ଆମର୍ ଶ୍ୱାସ ପ୍ରଶ୍ୱାସରେ ନେଉଥିବାର ବାୟୁ ସାଙ୍ଗେ ଜଡ଼ିତ। ଆମେ ଇ ପ୍ରାଣବାୟୁକେ ବିଜ୍ଞାନ ମତ ହିସାବେ ଯଦି ନିଜର ନିୟନ୍ତ୍ରଣକେ ଆନିପାର୍ମା ବେଲେ ଆମେ ଇ ମୃତ୍ୟୁ ଭୟନୁ ଉପରକେ ଉଠି ପାର୍ମା। ଇଟା କାଣା ସତ୍କେ ସତ୍ ହେସି? ହଁ, ହେସି। ମୁଇଁ ନିଜର ଜୀବନରେ ବ୍ୟବହାର କଲି, ବହୁତ ମୁନି ଋଷିମାନେ ନିଜର ଶରୀର ଭିତରେ ବ୍ୟବହାର କରୁଛନ୍ ଆଉ ଇ ରହସ୍ୟକେ ମନୁଷ୍ୟ ସମାଜକେ ଦେବାର୍ ଲାଗି ଚେଷ୍ଟା କରୁଛନ୍। ଆମର୍ ମନରେ ଏତ୍କି ବୃତ୍ତି ଚାଲିଥିସି। ବୃତ୍ତିର ଅର୍ଥାତ୍ ହଉଛେ ଚିନ୍ତା, ମାନେ ବୃତ୍ତ ଆକାର ଗୁଟେ ପରେ ଗୁଟେ, ଗୁଟେ ପରେ ଗୁଟେ ଚାଲିଥିସି। ଆଉ ଇ ଚିନ୍ତା ଏତ୍କି ଚାଲିଥିସି ଯେ ଆମେ ଗୁଟେ ମୁହୂର୍ତ୍ତ ବି ସ୍ଥିର ନହେସି, ଅସ୍ଥିର। ଆଉ ଅସ୍ଥିର ଲାଗି ଆମେ ଜାନି ନି ପାରୁଁ ଯେ ଆମେ ଇ ବ୍ରହ୍ମାଣ୍ଡ ସାଙ୍ଗେ, ବ୍ରହ୍ମାଣ୍ଡର ଚେତନା ସାଙ୍ଗେ କେନ୍ତା କରି ଯୋଡ଼ି ଦଉଁ। ଇ ବ୍ରହ୍ମାଣ୍ଡର ଚେତନା ସାଙ୍ଗେ କେନ୍ତା କରି ଯୋଡ଼ି ଦଉଁ ଜାନବାର୍ ଲାଗି ହେଲେ ଆମକୁ ସ୍ଥିର ହେବାର୍କେ ପଡ଼ବା, ଆମର୍ ମନକେ ସ୍ଥିର କରବାକେ ପଡ଼ବା। ଆଉ ମନୁଷ୍ୟ ମନ ଲାଗି ସବୁଠାରୁ କଷ୍ଟକର ରାସ୍ତା ହଉଛି ନିଜର ମନକେ ସ୍ଥିର କରବାରଟା। ଆମେମାନେ କାଣା କରସୁଁ? ସମସ୍ତେ ଡାଇରେକ୍ଟ ଆମର୍ ମନକେ ଅଟକାବାର୍ ଲାଗି ଚେଷ୍ଟା କରସୁଁ, ବାରମ୍ବାର ବିଫଲ ହେସୁଁ, ମନ୍ତ୍ର ଜପ କରସୁଁ, ଜପ କରସୁଁ, ବହୁତ ଉପାୟ କରସୁଁ, ଫେର୍ ବି ଫେଲ୍ ହେଇଯାଉଥିସୁଁ। ଏନ୍ତା ଋଷିମୁନିମାନେ ବି ବହୁତ ଉପାୟ କରିଥିଲେ, କିନ୍ତୁ ଯେତେବେଲେ ଅଥର୍ବ ଋଷି ପ୍ରାଣାୟାମ ବିଜ୍ଞାନଟା ଆବିଷ୍କାର କଲେ ଆଉ କହିଲେ ଯେ ଆମେ ଯଦି ଆମର ପ୍ରାଣବାୟୁକେ ଯଦି ନିୟନ୍ତ୍ରଣ କରିପାରମା, ବେଲେ ଆମର ମନକେ ବି ଆମେ ନିୟନ୍ତ୍ରଣ କରିପାରମା। ଇ ବିଜ୍ଞାନ କି ଯଦି ଆପଣଙ୍କର ଜୀବନରେ ବ୍ୟବହାର କରବାର୍ ଲାଗି ଚାହୁଁଛନ୍, ବେଲେ ଆପଣ ଗୋଟେ ଭଲ୍ ଜ୍ଞାନ ଥିବାର, ପ୍ରାଣାୟାମ ବାବଦରେ ଜ୍ଞାନ ଥିବାର ଜଣେ ଯେନ୍ମାନେ ମାନେ ଶିଖାସନ୍, ସେମାନଙ୍କର ପାଖକେ ଯିବେ ଏବଂ ପ୍ରାଣାୟାମ ବିଜ୍ଞାନକେ ଶିଖି ନେବେ। କାଁ ହେଲେ ପ୍ରାଣାୟାମ ବିଜ୍ଞାନଟା ଗୋଟେ ଗୁରୁଙ୍କ ଠାନୁ ବା ଆଚାର୍ଯ୍ୟ ଠାନୁ ବା ଗୋଟେ ପାରିଦର୍ଶିତା ବ୍ୟକ୍ତିନୁ ଶିଖି ନେବାରଟା ଭଲ୍ ଏ। ଏବଂ ନିଜେ ନିଜର ପରିବାର ଭିତରେ, ନିଜର ସଂସାର ଭିତରେ, ନିଜର ଘର ଭିତରେ, ନିଜର କର୍ତ୍ତବ୍ୟ ଭିତରେ ଥାଇକରି ବି ଇ ପ୍ରାଣାୟାମ ବିଜ୍ଞାନକେ ଆମେ ନିଜର ଜୀବନରେ ବ୍ୟବହାର କରିପାରମା। ଏଥିର୍ଲାଗି ଆପଣମାନଙ୍କୁ ଗୋଟେ ଶାନ୍ତ ଜାଗାକେ ଚୁଜ୍ କରବାକେ ପଡ଼ବା। ଶାନ୍ତ ଜାଗାରେ କଲେ ଗଲେ ବସବେ, ମେରୁଦଣ୍ଡ ସିଧା କରିବେ, ତାର୍ ପରେ ଆପଣଙ୍କର ନା ଯେନ୍ ଅଛି ଭୁଜନି ନାକକେ ବନ୍ଦ କରିବେ, ଶ୍ୱାସ ନେବେ, ସେଟାକେ ଆପଣ ଅଟକାବେ 20ରୁ 30 ସେକେଣ୍ଡ ଯାଏ, ଫେର୍ ଭୁଜନି ନାକେ ଛାଡ଼ବେ। ଭୁଜନି ନାକ ଛାଡ଼ୁନ୍ ସାର୍ ଫେର୍ ପବନ ନେବେ, ଫେର୍ ଡେବିରି ନାକେ ପବନ ରଖି ସାରିଲା ପରେ 20 ସେକେଣ୍ଡ ଡେବିରି ନାକେ ପବନକେ ଛାଡ଼ବେ, ଫେର୍ ଡେବିରି ନାକେ ପବନ ନେବେ, ସେଟାକେ ଫେର୍ 20 ସେକେଣ୍ଡ ରଖବେ, ଫେର୍ ଭୁଜନି ନାକେ ଛାଡ଼ବେ। ଏନ୍ତା ଆପଣ ଛଅ ଥର କରି ସାରିଲା ପରେ ଆପଣଙ୍କୁ ଅଥା ଲାଗ୍ବା। ଆପଣଙ୍କର ନିଶ୍ୱାସ ପରି ନିଶ୍ୱାସ ପ୍ରଶ୍ୱାସକେ ତାପରେ ନିରୀକ୍ଷଣ କରିବେ। ଆପଣଙ୍କର ମନ ମଝିରେ ମଝିରେ ପଲେଇଯିବା ବିଭିନ୍ନ ଚିନ୍ତା ଆଡ଼କେ, ଭାବନା ଆଡ଼କେ, ଫେର୍ ମନକେ ଆନି ଆସିବେ, ଆପଣଙ୍କର ଶ୍ୱାସ ପ୍ରଶ୍ୱାସ କେନ୍ତା ଯାଉଛି ଦେଖିବେ, ସେଟାକେ ନିରୀକ୍ଷଣ କରିବେ। ନିରୀକ୍ଷଣ କରୁନ୍ କରୁନ୍ ଆପଣ ଯେତେବେଲେ ଏଥିନ୍ ଅଭ୍ୟସ୍ତ ହେଇଯିବେ, ଦେଖିବେ ଯେ ଆପଣଙ୍କର ଶ୍ୱାସ ପ୍ରଶ୍ୱାସ ଧୀରେ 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 କ୍ଷୁଦ୍ର ହେଇଯିବା, ସୂକ୍ଷ୍ମ ହେଇଯିବା। ଆପଣ ନିଶ୍ୱାସ ପ୍ରଶ୍ୱାସ ନଉଛନ୍ କି ନି ନଉଛନ୍ ଜାଣି ନାଇଁ ପାରନ୍। ଆପଣଙ୍କୁ ଗୋଟେ ନିଦ୍ରା ଆସ୍ବା ଆଉ ସେ ନିଦ୍ରାରେ ଶୁଇ ପଡ଼ଲା ଲାଗ୍ବା। ସେ ଯେନ୍ ନିଦ୍ରାଟା ମିଲଲା, ସେଟା ନିଦ୍ରା ନୁହେଁ, ସେ ସେଟା ଧ୍ୟାନର ଗଭୀର ଅବସ୍ଥା ଏ। ଆପଣ ସେନୁ ଉଠବେ, ଆପଣଙ୍କର ଯେନ୍ତା ନିଜର ଡେଲି କାମ କରସନ୍, ଡେଲି କାମ କରିବେ, ଫେର୍ ସନ୍ଧ୍ୟାନୁକେ ଆସବେ, ସନ୍ଧ୍ୟାକେ ଫେର୍ ଥରେ କରିବେ। ଏନ୍ତା ବାରମ୍ବାର ଯେତେବେଲେ କରି ଚାଲିବେ, ଆପଣ କିଛି ଦିନ ଭିତରେ ବୁଝିପାରିବେ, ଜାଣିପାରିବେ ଯେ ଆପଣ ଆଉ ସଂସାର ଦୁଇଟା ଅଲଗା ଜିନିଷ। ଇ ସଂସାର ଯେନ୍ଟାକି ଦେଖୁଛୁଁ, ଏଇଟା ପରିବର୍ତ୍ତନଶୀଳ, ଆଉ ଯେନ୍ଟା ଆପଣ ଧ୍ୟାନ ଅବସ୍ଥାରେ ଗଭୀର ଅବସ୍ଥାକେ ଯେନ୍ ଗଲେ, ସେଟା ପରିବର୍ତ୍ତନଶୀଳ ନୁହେଁ। ସେ ଆପଣ ଦେଖିବେ, ସେନ ଯେତେବେଳେ ଆପଣ ବାରମ୍ବାର ଆଇବେ, ଆପଣଙ୍କର ମନ ଆପଣଙ୍କୁ ଭଲ ଲାଗ୍ବା, ଆପଣଙ୍କ ନିଦ୍ରା ଭଲ ହେବା, ଆପଣଙ୍କୁ କମ୍ ସମୟ ଶୋଇଲା ବି ଆପଣଙ୍କୁ ଫ୍ରେଶ୍ ଲାଗ୍ବା, ଆପଣଙ୍କୁ ଅଥା ଥକାନ ନି ଲାଗେନ। ଆପଣ ସନ୍ଧ୍ୟା 7 ବଜେକେ ଆପଣଙ୍କ ମୋବାଇଲକେ, ଆପଣଙ୍କର ଯାହା ବି କର୍ମ ଥିସି ଛାଡ଼ିକରି ଏ କାମକେ କରିବେ। କିଛି ଦିନ ଭିତରେ ଆପଣ ଆପଣଙ୍କର ଶରୀରରେ ଯଦି କିଛି ରୋଗ ବି ଥିବା, ସେ ରୋଗ ବି ଆପଣଙ୍କର ଧୀରେ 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 ଛାଡ଼ି ଯିବା, ଛାଡ଼ି ବସବା। କାହିଁଲେ ବେଲେ ଶରୀର ଭିତରେ ଗୋଟେ ଆମର୍ ଡକ୍ଟରଟେ ଅଛି, ଯେନ୍ଟାକି ଆମେ ଜାନି ପାରୁ। ଯେନ୍ତା ଆପଣଙ୍କୁ ଘା ହେଲେ ତାର ତାର ଛାଡ଼ି ଯାଏସି, ହେନ୍ତା ଆପଣଙ୍କର ପ୍ରତ୍ୟେକ ରୋଗକେ ନିବାରଣ କରବାର୍ ଲାଗି ରୋଗ ପ୍ରତିଷେଧକ ତାକତ ଆପଣଙ୍କର ଶରୀର ଭିତରେ ଥିସି, ଆଉ ସେଇଟା ଆପଣଙ୍କୁ ଧୀରେ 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 ନିରାକରଣ କର୍ସି, ଆପଣଙ୍କର ବେମାରକେ ବା ଆପଣଙ୍କର ରୋଗକେ ବା ଆପଣଙ୍କର ମନକେ, ଆପଣଙ୍କର ଭାଙ୍ଗି ଯାଇଥିବାର ମନକେ ଫେର୍ ଥରେ ନୂଆ କର୍ସି। ଆପଣ ଯେତେ ଥର ଇ ଅବସ୍ଥାକେ ଯାଇପାରିବେ, ସେତେ ଆପଣ ନୂଆ ଏନର୍ଜେଟିକ୍ ରିଚାର୍ଜ ହେଇକରି ଆସିବେ। ଯେନ୍ତା ଆମେ ଶୋଇଲା ପରେ ଆପଣଙ୍କୁ ରିଫ୍ରେଶ୍ ଲାଗ୍ସି, ଆପଣ ହେନ୍ତା ଇ ଅବସ୍ଥାନୁ ଫେରି ସାରିଲା ପରେ ଆପଣଙ୍କୁ ରିଫ୍ରେଶ୍ ଲାଗ୍ବା, ଭଲ୍ ଲାଗ୍ବା। ଆପଣ ଘର ଛାଡ଼ବାର୍ ଦରକାର ନାଇଁନ, ଆପଣଙ୍କର ବିଜନେସ୍କେ ଛାଡ଼ବାର୍ ଦରକାର ନାଇଁନ, ଆପଣଙ୍କର ପରିବାରକେ ଛାଡ଼ବାର୍ ଦରକାର ନାଇଁନ। ଆପଣଙ୍କର ଯାହା ବି ଖାଦ୍ୟ ଖାଉଛନ୍ ଆପଣ, ଧୀରେ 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 ଆପଣଙ୍କର ଯେନ୍ ବୋଧ କ୍ଷମତା ଥିବା, ବୋଧ କ୍ଷମତା ବି ଚେଞ୍ଜ ହେଇଯିବା। ଆପଣକୁ କିଛି ମନା କରବାର୍ କିଛି ଉପାୟ ନାଇଁନ ଏଥିନ୍। ଆପଣ ଧୀରେ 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 ଆପଣଙ୍କର ବୋଧ କ୍ଷମତା ହେଲା ପରେ ଦେଖିବେ, ଆପଣ ଯଦି ମାଂସାଶୀ ଥିବେ, କିଛି ଦିନ ପରେ ମାଂସ ଖାଇବାର୍ ଲାଗି ମନ ଲାଗେନ। ଆପଣ ବୁଝିପାରିବେ ଯେ ଜୀବନର ମହତ୍ଵ କେତେ। ଆପଣ ଯଦି କାହାକେ ହିଂସା କରୁଥିଲେ, ଆଉ ହିଂସା କରି ନାଇଁ ପାରନ୍। କାଁ ହେଲେ ଆପଣଙ୍କର ଜୀବନର ମୂଲ୍ୟକେ ଯେତେବେଲେ ଜାନିଯିବେ, ଆର୍ ଗୁଟେ ଜୀବର ବି ମୂଲ୍ୟକେ ବୁଝିଯିବେ। ଆପଣ ଅନ୍ୟ କାହାକେ ଦୁଃଖ ଦେଖିନି ଦୁଃଖ ଦେଇନି ପାରନ୍। କାଁ ହେଲେ ଜୀବନର ମହତ୍ଵ ଆପଣ ଠିକ୍ ହିସାବେ ବୁଝିଗଲେ। ଇନୁ ଅଟୋମେଟିକ୍ ଆପଣଙ୍କର ପାଖେ ଅହିଂସା, କ୍ଷମା, ଦୟା, କରୁଣା, ପ୍ରେମ, ସ୍ଥିରତା, ଧୈର୍ଯ୍ୟ ଆପଣଙ୍କ ଭିତରେ ପଲେଇ ଆସବା। ଆପଣ ବୁଝିଯିବେ ଜୀବନଟା କାଣା। ଚାଲୁନ୍, ଆଜିକା ପ୍ରାଣାୟାମକେ ଏତ୍କି ରଖିକରି ଫେର୍ ନେକ୍ସଟ ଆମର୍ ଯେନ୍ ବିଚାର ଚର୍ଚ୍ଚା ହେବା, ସେଦିନ ଆମେ ଆଉ ଗୋଟିଏ କିଛି ନୂଆ ବିଷୟରେ ଆଲୋଚନା କର୍ମା ଏବଂ ଆମର୍ ଜୀବନରେ ସେଟାକେ ବ୍ୟବହାର କର୍ମା। କାଁ ହେଲେ ଆମର୍ ପ୍ରାଚୀନ ଋଷିମାନଙ୍କର ଲକ୍ଷ୍ୟ ହେଉଛି ଯେ ଯେନ୍ ଲୁକି କରି ଅଛେ ବିଜ୍ଞାନଟେ, ସେ ଲୁକି କରିଥିବାର ବିଜ୍ଞାନକେ ଆମର୍ ମନୁଷ୍ୟ ସମାଜକେ ଆନିକରି ଆମର୍ ଜୀବନରେ ବ୍ୟବହାର କରି କରି ଆମେ ସୁଖେ ଜୀବନ ଜିମା। ନମସ୍କାର।